ତିନି ଷ୍ଟାର ନୁହେଁ, ମୁଁ କହିଥିଲି ନା ଗଳିଆ ପଡ଼ିଛି, ଘାଇ ହେଲା, ବନ୍ଧ ଭୁଷୁଡ଼ିବ ଅଳ୍ପ ଦିନରେ, ନୋମିନେସନ ସରିନି, ଆହୁରି ବହୁତ ତିନି ଷ୍ଟାର ନୁହେଁ, ବିଜୁ ଜନତା ଦଳର ହଜାର ହଜାର ସୈନିକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଇଏ ହେଉଛି ଶୁଭ ସଙ୍କେତ। ଯେତେ ଫିଲ୍ମ ଷ୍ଟାର ମାନେ ଆସୁଛନ୍ତି, ଫିଲ୍ମ ଷ୍ଟାର ତ ଆଟ୍ରାକ୍ସନ, ଆଉ ଲୋକଙ୍କର ଆଟ୍ରାକ୍ସନ ପାର୍ଟିର ଆଟ୍ରାକ୍ସନ, ତ ଦ୍ୟାଟ୍ ଇଜ୍ ଦ ଇଣ୍ଡିକେସନ, ମର୍ଣ୍ଣିଂ ସୋଜ୍ ଦି ଡେ, ଯେଉଁ ବନ୍ଧ ଭୁଷୁଡ଼ିବାର, ଇଏ ହେଉଛି ଗୋଟେ ଶୁଭ ସଙ୍କେତ। ଆହୁରି ରହିଛି ମିନିମମ୍ 15-20 ଦିନ, ଆହୁରି ଏ ସରି ଭୁଲ କହିଥିଲି, ଗୋଟିଏ ମାସ ଆହୁରି ବାକି ଅଛି ନୋମିନେସନ ହେବା ପାଇଁ। ଆଉ ବିଜେଡ଼ିରେ କିଛି ନଥିବ, କିଛି ମଲା ଘୋଡ଼ା, କିଛି ମଲା ହଡ଼ା, ସେଇମାନେ ଯେଉଁମାନେ ରିଜେକ୍ଟେଡ୍ ବାଇ ଦ ପିପୁଲ ଡେମୋକ୍ରାଟିକ୍ ସେଟ୍ଅପ୍ରେ, ଯେଉଁମାନେ ଜନସାଧାରଣ ଦ୍ୱାରା ପ୍ରତ୍ୟାଖ୍ୟା ଦେଇଛନ୍ତି, କହୁଥିଲେ ବିଜୁ ଜନତା ଦଳ ଜନବିରୋଧୀ, ଜନବିରୋଧୀ ନୁହଁ, ଜନ ସାଧାରଣଙ୍କ ଦ୍ୱାରା ଯେଉଁମାନେ ପ୍ରତ୍ୟାଖ୍ୟାତ ପ୍ରତି ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେଇମାନଙ୍କୁ ବିଜେଡି ପ୍ରାର୍ଥୀ କରିବ ଏବଂ ସମୂଳେ ଯଦୁ ବଂଶ ଧ୍ୱଂସ ହବ। ଇଏ ଜଣେ ଦୁଇ ଜଣ ନୁହଁ, ବିଜେଡି ଏଣ୍ଟାରଟା 3-4 ଜଣଙ୍କୁ ନେଇକିରି ବିଜୁ ଜନତା ଦଳ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ବୁଝିଲେ କି, ସେଇ 4 ଜଣ ଏମିତି CMT ହେଇକି ଅଛନ୍ତି, ଆଉ ସମସ୍ତେ କର୍ମୀ, ସମସ୍ତେ ଅଣନିଶ୍ୱାସୀ, ଆଉ ଯେଉଁମାନଙ୍କର ଟିକେ ଟିକେଟ୍ ପାଇବା ଲୋଭ ଅଛି ସେଇମାନେ ଅଛନ୍ତି, ଆଉ ତା ପର ଯେଉଁ ସେକେଣ୍ଡ ପଛ ଲୋକଟା ସିଏ ଅଣନିଶ୍ୱାସୀ, ସିଏ ଦେଖୁଛି ଆରେ ମୋ ନେତାଟା କ'ଣ ତଳେ ଠିଆ ହେଇଛି, ତାର ଅଖା ନାହିଁ କି ବିରି ନାହିଁ, ମୁଁ କ'ଣ ଆଉ ତା ସାଙ୍ଗରେ କ'ଣ ରହିବି, ତ ସିଏ ଅଣନିଶ୍ୱାସୀ ହେଇଯାଇଛି। ତ ସେ ଦୃଷ୍ଟିକୋଣରୁ ସେମାନେ କହୁଛନ୍ତି ସୁବିଧା ଦେଖିକି ଆମେ ପଳେଇବା, ଗୋଟେ ବିରାଟ ଗୋଟେ କମ୍ପାକ୍ଟ ଏରିଆରେ ରହିବା ଅପେକ୍ଷା ଗୋଟେ ବହୁତ ବଡ଼ ଖୋଲା ଜାଗା, ଯେଉଁଟା ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ସର୍ବଶ୍ରେଷ୍ଠ ସର୍ବ ଶକ୍ତିମାନ ଦଳ, ସେ ଦଳରେ ଆମେ ସାମିଲ ହେବା।